ଆଜି ଆମେ ବନେଇବା ମାଛ ଛିଞ୍ଚଡ଼ା ବା ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ଏଇଟା ଘରେ ଘରେ ପରିଚିତ ଆଉ ସମସ୍ତଙ୍କର ପ୍ରିୟ। ଓଡ଼ିଶାର ଗୋଟେ ଫେମସ୍ ରେସିପି କହିଲେ ଚଳେ। ରେସିପିକୁ ବନେଇବାର ଶୈଳୀ ସମସ୍ତଙ୍କର ଅଲଗା ଅଲଗା ହୋଇଥାଏ। ଆଜି ମୁଁ ଏଇଟାକୁ କେମିତି ତିଆରି କରୁଛି, ଆପଣଙ୍କ ସାଙ୍ଗରେ ସେୟାର କରିବି। ୟା ପୂର୍ବରୁ ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦୃଷ୍ଟିସ୍ କିଚେନ୍ ଓଡ଼ିଆରେ ଅନେକ ଅନେକ ସ୍ୱାଗତ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ମାଛ ମୁଣ୍ଡ ଛିଞ୍ଚଡ଼ା କରିବା ପାଇଁ ମୁଁ ଏଇଠି 1200 ଗ୍ରାମର ମାଛକୁ ନେଇଛି, ମାନେ ଦୁଇଟି ବଡ଼ ସାଇଜ୍ର ମୁଣ୍ଡ ଆଉ ଚାରି ପିସ୍ ମାଛକୁ ଏଠି ନେଇଛି। ରୋହି ମାଛ ଅଛି, ଆପଣ ଯେକୌଣସି ମାଛ ମଧ୍ୟ ଏଠି ନେଇପାରିବେ। ଯେତେ ପାରିବେ ମାଛ ଟିକେ ଫ୍ରେଶ୍ ନେବେ। ଏହାଦ୍ୱାରା ଆମର ମାଛ ଛିଞ୍ଚଡ଼ା ବହୁତ ହିଁ ବଢ଼ିଆ ବନିବ। ତାପରେ ଏଠି ଆଡ଼୍ କରିଛି ସ୍ୱାଦ ଅନୁସାରେ ଲୁଣ, ମାନେ 2 ଚାମଚ ଲୁଣ ଆଉ 2 ଚାମଚ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ଦେଇଛି। ଏଠି ଆଡ଼୍ କରିଛି ଲେମ୍ବୁ ରସକୁ ମଧ୍ୟ ଆଡ଼୍ କରିଛି। ଏହାଦ୍ୱାରା ମାଛର ଯେଉଁ ଆଇଁଷିଣିଆ ଅଂଶଟା ଥାଏ, ଯେଉଁ ବାସ୍ନାଟା ଥାଏ, ସେଇଟା ଆଉ ସେତେ ହେଇନଥାଏ। କେବଳ ମାଛ ତରକାରୀରେ ହଉ, ମାଛ ଯଦି ଆମେ ଭଜା ବି କରୁଛେ, ତାହେଲେ ଲେମ୍ବୁକୁ ଆଡ଼୍ କରିବେ। ଏହାଦ୍ୱାରା ଆମର ଆଇଁଷିଣିଆ ଅଂଶଟା ବେଶୀ ହେଇନଥାଏ। ଏଇଟାକୁ ଜମା ବି ସ୍କିପ୍ କରିବେନି, ନିହାତି ହିଁ ଆଡ଼୍ କରିବେ। ଏ ମାଛକୁ ଛାଣିବା ପାଇଁ ମୁଁ ଗୋଟେ କଡ଼େଇରେ ଦେଇଛି 100 ଗ୍ରାମ ପାଖାପାଖି ସୋରିଷ ତେଲ। ଯେହେତୁ ଆମର ମାଛ ଟିକେ ବଡ଼ ସାଇଜ୍ର ଥିଲା, ତେଣୁ ଛିଟକିବା ପାଇଁ ତାକୁ ଟିକେ କଭର୍ କରିଦେଇଛି। ମାଛକୁ ଛାଣିଲା ବେଳେ ଏଇଟା ହିଁ ଧ୍ୟାନ ରଖିବେ, ତେଲ ଆଉ କଡ଼େଇ ଦୁଇଟା ଯାକ ନିହାତି ହିଁ ତାତିବା ଦରକାର। ଏହାଦ୍ୱାରା ଆମର ଯେଉଁ ତଳୁ ଯେଉଁ ମାଛଟା ଲାଗି ଗୁଣ୍ଡ ହୋଇଯାଇଥାଏ, ତାଦ୍ୱାରା ସେଇଟା ହୁଏନି। ୟାକୁ ଘୋଡ଼େଇ ଦେଇଛି। ମାଛକୁ ଆମେ ବେଶୀ ଛାଣିବାର ନାହିଁ, ଯେମିତି ତଳୁ ଆଉ ଉପରୁ ଭଲସେ କଡ଼କଡ଼ିଆ ହେଇଯିବ, ଭିତରୁ ଏମିତି ନରମ ଥିବ, ସେଥିପାଇଁ ଆକୁ କଭର୍ କରିକି 2-3 ମିନିଟ୍ ପାଇଁ। ଏବେ ଆପଣମାନେ ଦେଖିପାରୁଥିବେ, ମାଛ ଆମର ଗୋଟେ ପଟ ସାଇଡ଼୍ କେତେ ଭଲ ଭାବରେ ପାଚି ଯାଇଛି। ଏବେ ତାକୁ ଲେଉଟେଇକି ଆରପଟ ସାଇଡ଼୍ରେ ପାଚିବା ପାଇଁ ଛାଡ଼ିବା। ଏବେ ଆମର ମାଛ ମୁଣ୍ଡ ଛଣା ସରିଛି। ଚାଲନ୍ତୁ, ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ପୋଇ ସାଧାରଣତଃ ଦୁଇ ପ୍ରକାର ଥାଏ, ଗୋଟେ ସରୁଆ ବାଲା ଆଉ ଗୋଟେ ମୋଟା ବାଲା। ମୋଟା ବାଲା ଏଠି ଟିକେ ଆଭେଲେବୁଲ୍ ନଥିଲା, ମୋତେ ଏଇଠି ପତଲା ବାଲା ହିଁ ମିଳିଗଲା। ତା ପୋଇରେ କ'ଣ ହେଇଥାଏ ନା, ଗୋଟେ ଶିଅ ଅଂଶଟେ ଥାଏ, ମାନେ ଡାଙ୍ଗରୁ କାଟିଲା ବେଳେ ସେଇଟା ଛଡ଼େଇକି ହିଁ କାଟିବେ। ଯେହେତୁ ଏଇଟା ସରୁଆ ପୋଇ ଥିଲା, ସେଥିପାଇଁ ଏଥିରୁ ସେଇଟା ବାହାରିଲାନି। ଏଇଟାକୁ ଭଲ ଭାବରେ ଧୋଇ ସାରିଲା ପରେ ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏଇଠି ନେଇଛି କିଛି କଟା ପରିବା, ମାନେ ପରିବା ହିସାବରେ ମୁଁ ଏଠି ନେଇଛି 50 ଗ୍ରାମର ଖମ୍ବ ଆଳୁ। ୟାକୁ ଭଲ ଭାବରେ ଧୋଇ ସାରିକି ଏମିତି ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ତାପରେ ନେଇଯାଇଛି ଗୋଟେ ବଡ଼ ସାଇଜ୍ର ବାଇଗଣ, ୟାକୁ ମଧ୍ୟ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଯେହେତୁ ଆମର ଟିକେ ନାଳ ଅଂଶ ଥାଏ, ତେଣୁ ଆଗ ପ୍ରଥମେ ଧୋଇକି ହିଁ କାଟିବେ। ତାପରେ ଏଇଠି ଆଡ଼୍ କରିଛି ମିଡ଼ିୟମ୍ ସାଇଜ୍ର ଚାରିଟା ଆଳୁ। ଆଳୁକୁ ଏଠି ମୁଁ ବେଶୀ ଚୋପା ଛଡ଼େଇନି, ବାସ୍ ହାଫ୍ ହାଫ୍ ଯେମିତି ଚୋପା ଛାଡ଼ି ପାରିବ, ସେଇଭଳିଆ ହିଁ ଚୋପା ଛଡ଼େଇକି କାଟି ନେଇଛି। ତାପରେ ମସଲା ହିସାବରେ ମୁଁ ଏଠି ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ ପିସ୍ରେ କାଟି ନେଇଛି। ମସଲା ହିସାବରେ ଏଇଠି ଦେଇଛି ଗୋଟେ ଛୋଟ ପିଆଜ, ମାନେ 1 ଗ୍ରାମର ହେବ, ଆଉ ତା ସାଙ୍ଗରେ ଦେଇଦେଇଛି ମୁଁ ଅଳ୍ପ ଅଦା ଆଉ 15ରୁ 20 କଲା ରସୁଣକୁ ଏଠି ନେଇଛି। ଏବେ ଆକୁ ସାଇଡ଼ରେ ରଖିକି ନେକ୍ସଟ ପ୍ରୋସେସ୍କୁ ଯିବା। ଏବେ ସେଇ କଡ଼େଇରେ ମୁଁ 50 ଗ୍ରାମର ସୋରିଷ ତେଲ। ତେଲ ଗରମ ହେଲା ପରେ ଏଇଠି ଦୁଇଟି ତେଜପତ୍ର, ହାଫ୍ ଚାମଚ ଜିରା, ଦୁଇଟି ଗୁଜୁରାତି ଆଉ ଖଣ୍ଡେ ଡାଲଚିନିକୁ ଏଠି ପକାଇ ନେବା। ସେଗୁଡ଼ିକ ଫୁଟିଗଲା ପରେ ଏଠି ଆଡ଼୍ କରିବା କଟା ପିଆଜ। ପିଆଜକୁ ଆମେ ଏଠି ବେଶୀ ଭାଜିବା ଦରକାର ନାହିଁ, ବାସ୍ ଏପଟ ସେପଟ ଚଲେଇ ଦେବା। ପିଆଜ ଟିକେ ବ୍ରାଉନ୍ କଲର୍ ହେଇ ଆସିଲେ ଏଇଠି ଆମେ ରଖିଥିବା କଟା ଟମାଟୋକୁ ପକାଇକି ଆଉ ଟିକେ ଏପଟ ସେପଟ କରିକି ଚଲେଇ ନେବା। ତାପରେ ଏଇଠି ଆଡ଼୍ କରିବା ହାଫ୍ ଚାମଚ କାଶ୍ମୀରୀ ଚିଲି। ଚିଲିକୁ ତେଲରେ ଦେଲେ ତାର କଲର୍ ଟିକେ ବହୁତ ହିଁ ବଢ଼ିଆ ଆସିଥାଏ। ଏଇଠି ଟିକେ ତେଲର କ୍ୱାଣ୍ଟିଟି ଅଧିକ ରଖିଥିବେ। ଆମେ ଯେହେତୁ ଆଗରୁ ପରିବା ଗୁଡ଼ିକୁ ଭାଜିନେ, ଏବେ ଭାଜିବା, ତେଣୁ ତେଲର କ୍ୱାଣ୍ଟିଟି ଟିକେ ଅଧିକ ରଖିଲେ ପରିବା ସହ ଭଲରେ ଭାଜି ହେଇଯିବ। ତାପରେ ଏଇଠି ସବୁ ପରିବାକୁ ଆଡ଼୍। ମାଛ ଛିଞ୍ଚଡ଼ା ବନେଇବାର ସମସ୍ତଙ୍କର ଶୈଳୀ ଅଲଗା ଅଲଗା ହୋଇଥାଏ। କେହି କେହି ଏଇ ପରିବା ଗୁଡ଼ିକ ଆଗ ପ୍ରଥମେ ଭାଜନ୍ତି, ନହେଲେ କେହି କେହି ୟାକୁ ଛାଣନ୍ତି। ହେଲେ ମୁଁ ଆଜି ଆପଣଙ୍କ ସାଙ୍ଗରେ ଗୋଟେ ସର୍ଟ ଟ୍ରିକ୍ଟେ ସେୟାର କରିବି। ନା ପରିବାକୁ ଛାଣିବାକୁ ପଡ଼ିବ, ନା ଏକ୍ସଟ୍ରା ତାକୁ ଭାଜିବା ପାଇଁ ପଡ଼ିବ। ଏମିତି ତାକୁ ଡାଇରେକ୍ଟ ହିଁ ତାକୁ ତିଆରି କରିବେ। ଏହାଦ୍ୱାରା ଆମର ଟେଷ୍ଟରେ ମଧ୍ୟ କିଛି ଏପଟ ସେପଟ ହେବନି, ବହୁତ ହିଁ ସେଇଭଳି ଟେଷ୍ଟ ଲାଗିବ, ଯେଉଁଭଳି ଭୋଜିରେ ଆମେ ଖାଉ। ଏବେ ସବୁ ପରିବାକୁ ଏମିତି କଡ଼େଇରେ ଦେଇ ସାରିଲା ପରେ ଆଡ଼୍ କରିବା ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇକି ତାକୁ ଭଲ ଭାବରେ ଗୋଳେଇ ନେବେ। ୟାକୁ ଟିକେ ଅଧିକ ଦେଇକି ତେଲ ଦେଇକି ଭାଜିବା ଦ୍ୱାରା ସେ ବଢ଼ିଆ ସେ ଛାଣି ହେଇଯିବ ୟା ଭିତରେ, ଆଉ ମସଲା ବି ତା ଭିତରେ ହେଇଯିବ। ଏପଟ ସେପଟ କରିକି ଚଲେଇ ନେବେ, ଯେଉଁ ପର୍ଯ୍ୟନ୍ତ ପରିବାର କଞ୍ଚା ସ୍ମେଲ୍ ଚାଲି ନ ଯାଇଛି, ମାନେ କଞ୍ଚା ପାଣିଟା ଯେଉଁ ପର୍ଯ୍ୟନ୍ତ ନ ମରିଛି, ସେ ପର୍ଯ୍ୟନ୍ତ ତାକୁ ଭାଜି ନେବେ। ପରିବାଟିକୁ ଭାଜିବା ପାଇଁ କଭର୍ କରିକି 4ରୁ 5 ମିନିଟ୍ ଘୋଡ଼େଇକି ରଖିଦେବେ। ମୁଁ ଏଠି କଭର୍ କାଢ଼ିକି ଦେଖାଉଛି, କେତେ ବଢ଼ିଆ ସେ ପରିବା ଗୁଡ଼ିକ ଭାଜି ହେଇଯାଇଛି। ଏବେ ଆପଣ ଜାଣିପାରୁନଥିବେ କି ଏଇଟା ଛଣା ହେଇଛି କି ଭଜା ହେଇଛି, ସେଇ ସେମ୍ କଲର୍ ହିଁ ଆସିବ। ତାକୁ ଏପଟ ସେପଟ କରିକି ଆଉ ଟିକେ ଚଲେଇ ନେବେ। ଏଠି ପକାଇବା ପିଆଜ, ଅଦା, ରସୁଣର ଗୋଟେ ଦରଦର ବଟା। ମୁଁ ଏଠି ଚିକ୍କଣ କରିକି ବାଟି ନେଇନି, ଯେମିତି ଛେଚା ମସଲା ଆମେ ତିଆରି କରୁ ସେମିତିଆ ହିଁ ତାକୁ ବାଟି ନେଇଛି। ଏବେ ତାକୁ କଡ଼େଇରେ ଦେଇଦେବା। ମସଲା ସବୁକୁ କଡ଼େଇରେ ଦେଇ ସାରିଲା ପରେ ଏଠି ଖାଲି ଗୋଟିଏ କଥା ଧ୍ୟାନ ରଖିବେ, ଯେତେବେଳେ ଆମେ ମସଲା ସବୁ ପକାଉଛେ, ଆକୁ ସେ ପର୍ଯ୍ୟନ୍ତ ଲେଉଟେଇବେ, ମାନେ କଷେଇବେ, ଯେଉଁ ପର୍ଯ୍ୟନ୍ତ ମସଲାରୁ କଞ୍ଚା ସ୍ମେଲ୍ ନ ଯାଇଛି, ସେ ପର୍ଯ୍ୟନ୍ତ ତାକୁ କଷେଇ ନେବେ। ଏଇଟା ହେବା ପାଇଁ ପାଖାପାଖି 5ରୁ 7 ମିନିଟ୍ ଟାଇମ୍ ଲାଗିବ। ଭଲରେ ତାକୁ ନ କଷେଇଲେ ମସଲା ଆମର କଞ୍ଚା ରହିଯିବ ଆଉ ଖାଇବାକୁ ଟେଷ୍ଟି ଲାଗିବନି। 5ରୁ 7 ମିନିଟ୍ ଭଲ ଭାବରେ କଷେଇ ସାରିଲା ପରେ ଦେଖିପାରୁଥିବେ, ମସଲାରୁ ତେଲ ଛାଡ଼ି ଆସିଲାଣି, ମାନେ ମସଲା ଆମର ଏଠି ରେଡ଼ି। ଏବେ ଆମେ ଏଥିରେ କିଛି ଗୁଣ୍ଡ ମସଲା ଆଡ଼୍ କରିବା। ତାପରେ ଏଠି ଆଡ଼୍ କରିବା 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର ଆଉ 2 ଚାମଚ ମିଟ୍ ମସଲା ଆଡ଼୍ କରିକି ଏଥିରେ ପକାଇଦେବା। ମିଟ୍ ମସଲା ଯଦି ନାହିଁ, ଆପଣ ଏଠି ଚିକେନ୍ ମସଲାକୁ ମଧ୍ୟ ଆଡ଼୍ କରିପାରିବେ। ଲାଷ୍ଟରେ ଏଠି ମୁଁ ଟିକେ ଆଡ଼୍ କରିଛି କଲର୍ ପାଇଁ କାଶ୍ମୀରୀ ଚିଲି। ଆପଣ ଯଦି ରାଗ ମସଲା ଖାଉଥାନ୍ତି, ତାହେଲେ ଏଠି ଲଙ୍କା ଗୁଣ୍ଡକୁ ଆଡ଼୍ କରିବେ। ଏସବୁ ପକାଇ ସାରିଲା ପରେ ୟାକୁ ଭଲ ଭାବରେ ଏମିତି ଚଲେଇ ନେବା। ଯଦି ଏଠି ପାଣି ଟିକେ ଏଠି କମ୍ ଲାଗୁଥାଏ, ତାହେଲେ ପାଣି ଟିକେ ଦେଇକି ୟାକୁ ଭଲ ଭାବରେ ଏମିତି କଷେଇ ନେବା। ଟେଷ୍ଟରେ ଅଛି କିଛି ଗଡ଼ବଡ଼ ହେବନି। ଯେମିତି ହିଁ ଆମେ ନର୍ମାଲ୍ ମାଛ ଘାଣ୍ଟ ବନାଉଛେ, ସେଇଭଳି ହିଁ ଟେଷ୍ଟ ରହିବ। ମସଲା ଆମର ଭଲସେ କଷି ହେଇସାରିଲେ ତାପରେ ଏଠି ଆଡ଼୍ କରିବା ମୁଣ୍ଡ। ମୁଣ୍ଡକୁ ଏଠି ମୁଁ ଡାଇରେକ୍ଟ ଏମିତି ପକେଇନି। ବଡ଼ ମୁଣ୍ଡ ଯେହେତୁ ଥିଲା, ଏମିତି ହାତରେ ୟାକୁ ଭଲ ଭାବରେ ଗୁଣ୍ଡ କରିକି ତାପରେ ଯାଇକି ତରକାରୀରେ ଦେଇଦେଲି। ଯଦି ଏମିତି ଡାଇରେକ୍ଟ ଦେଇଥାନ୍ତି, ତାହେଲେ ମୋତେ ଲେଉଟାଇବା ପାଇଁ ଟିକେ ଅସୁବିଧା ହେଇଥାନ୍ତା। ଆପଣ ଯଦି ଚାହିଁବେ, ଏମିତି ଗୋଟା ମୁଣ୍ଡକୁ ମଧ୍ୟ ଆଡ଼୍ କରିପାରିବେ। ମୁଁ ଏଇଠି ଗୁଣ୍ଡ କରିକି ପକାଇ ଦେଇଛି କଡ଼େଇରେ। କଡ଼େଇରେ ମାଛ ମୁଣ୍ଡ ତକ ଏମିତି ସବୁ ଦେଇ ସାରିଲା ପରେ ତାକୁ ଆଉ ଟିକେ 4ରୁ 5 ମିନିଟ୍ ଭଲ ଭାବରେ କଷିବା ପାଇଁ ଛାଡ଼ିବା। ମସଲାକୁ ଭଲ ଭାବରେ କଷି ସାରିଲା ପରେ ୟାକୁ କଭର୍ କରିକି 4ରୁ 5 ମିନିଟ୍ ଭଲ ଭାବରେ ସିଝିବା ପାଇଁ ଛାଡ଼ିବା। ମାଛ ମୁଣ୍ଡକୁ ସିଝିବା ପାଇଁ ଆଉ ଟିକେ ପରିବା ସିଝିବା ପାଇଁ ଏଠି ଆଡ଼୍ କରିବା 2 ଗିନା ପାଣି। ପାଣିର କ୍ୱାଣ୍ଟିଟି ଆପଣ ଏଠି କମ୍ ବେଶୀ କରିପାରିବେ। ପାଣି ଦେଇକି ୟାକୁ ଭଲ ଭାବରେ ଏମିତି ଗୋଳେଇ ନେବେ। ଏଇଭଳି ମାଛ ଛିଞ୍ଚଡ଼ାକୁ ତିଆରି କରନ୍ତୁ, ଦେଖନ୍ତୁ ଆପଣଙ୍କୁ ବହୁତ ହିଁ ବଢ଼ିଆ ଲାଗିବ। ଟେଷ୍ଟରେ କିଛି କମ୍ ରହିବନି, ସେ ଏକା ସେମ୍ ଟେଷ୍ଟ ହିଁ ରହିବ। ପାଣି ଦେଇକି ମସଲା ସବୁ ଏମିତି ଗୋଳେଇ ସାରିଲା ପରେ ୟାକୁ ଭଲ ଭାବରେ ଫୁଟିବା ପାଇଁ 5 ମିନିଟ୍ ପାଖାପାଖି ଛାଡ଼ିବା। କଭର ଉଠାଇ ସାରିଲା ପରେ ଏବେ ଦେଖିପାରୁଥିବେ, ମାଛ ମୁଣ୍ଡ ଆମର କେତେ ବଢ଼ିଆ ସେ କଲର୍ ନେଇ ଆସିଛି। ତାପରେ ଏଠି ଆଡ଼୍ କରିବା ଗରମ ମସଲା। ହାଫ୍ ଚାମଚ ଗରମ ମସଲା ମୁଁ ଏଠି ଆଡ଼୍ କରିଛି। ଗରମ ମସଲା ଦେଇ ସାରିଲା ପରେ ୟାକୁ ଆଉ 2-3 ମିନିଟ୍ ଏମିତି ଦମରେ ଛାଡ଼ିବା। ଯଦି ପାରିବେ, ଏଠି ଆପଣମାନେ ଧନିଆ ପତ୍ରକୁ। ଏବେ ଆମର ରେଡ଼ି ହେଇଯାଇଛି ପୋଇ ମାଛ ମୁଣ୍ଡ ଛିଞ୍ଚଡ଼ା। ୟାକୁ ଗରମ କିମ୍ବା ପଖାଳ ସହ ଏନ୍ଜୟ କରନ୍ତୁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ଆଉ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।